आउँ आम जीवन परवेश छु आउँछ हे बचापू जहाँ दरकारु आमेश्व पजिक जलवायु परिवर्तन जुन आम परिवेश ठिक ठाक रहे बर्षा ठिक परिमाण रोनी शीतदिन था एगु आउँ गरमै अधिक गरम लाग

दुर्भुजे रत्न सिंह

ସେମାନଙ୍କ ଭିତରୁ କେତେଜଣ ଗାଳ୍ପିକଙ୍କ ବିଷୟରେ କହୁଛି ଶୁଣ ପିଲାମାନେ ତମେ ଗୋଟିଏ କବିତାର ନାଁ ଜାଣିଛ ବା ସେ କବିତାଟିକୁ ପଢ଼ିଛ ନା ଛୋଟ ମୋର ଗାଁଟି ଭୂଗୋଳ ପୋଥୀ ପଥରେ ପଛେ ନଥାଉ ତାର ନାଁଟି ଛୋଟ ମୋର ଗାଁଟି ଏଇ ଛୋଟ ମୋର ଗାଁଟି କବିତା କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ ଉଣେଇଶହ ଷୋହଳ ମସିହାରେ ପୁରୀ ଜିଲ୍ଲା ଖୋର୍ଦ୍ଧା ଅନ୍ତର୍ଗତ ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସଚିଦାନନ୍ଦ ପାଠ ପଢ଼ିବା ବେଳେ ସେ ଅସହଯୋଗ ଆନ୍ଦୋଳନ କୃଷକ ଆନ୍ଦୋଳନରେ ଯୋଗ ଦେଇଥିଲେ ତାଙ୍କ ଲିଖିତ ଗପ ବହିଗୁଡ଼ିକ ମଧ୍ୟରେ ମାଟିର ତାଜ ମଶାଣିର ଫୁଲ ଛାଇ ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ପ୍ରଭୃତି ପ୍ରଧାନ ଏଥିସହିତ ସେ ଲେଖିଥିବା ହାତ ଅନ୍ଧାରୁଆ ପ୍ରଭୃତି ଗପଗୁଡ଼ିକ ବେଶ୍ ସୁନ୍ଦର ଗପ ଗପ ଲେଖିବା ଛଡ଼ା ସେ ବହୁତ କବିତା ମଧ୍ୟ ଲେଖିଛନ୍ତି ସେଗୁଡ଼ିକ ମଧ୍ୟରେ ପଲ୍ଲିଶ୍ରୀ ବାଜିରାଉତ ଭାନୁମତିର ଦେଶ ପାଥେୟ କବିତା ଉଣେଇଶହ ବାଷଠି ପ୍ରଭୃତି ପ୍ରଧାନ ପିଲାମାନେ ଏଥର ଆସ ଜାଣିବା ଆଉ ଜଣେ ଗଳ୍ପ ଲେଖକଙ୍କୁ ସେ ହେଉଛନ୍ତି ରାଜକିଶୋର ପଟ୍ଟନାୟକ ଉଣେଇଶହ ଷୋହଳ ମସିହାରେ ଜନ୍ମ ହୋଇଥିଲେ ଗାଳ୍ପିକ ରାଜକିଶୋର ପଟ୍ଟନାୟକ ସେ ଓକିଲାତି କରୁଥିଲେ ମଧ୍ୟ ଗପ ଲେଖିବାକୁ ଭାରି ଭଲ ପାଉଥିଲେ ମଣିଷ ପଶୁ ଓ ପକ୍ଷୀଙ୍କୁ ନେଇ ସେ ଖୁବ୍ ସୁନ୍ଦର ସୁନ୍ଦର ଗପ ଲେଖିଛନ୍ତି ତାଙ୍କର ପଥୁକି ତୁଠପଥର ଶାଳଗ୍ରାମ ଭଡ଼ା ଘର ପଥର ଢିମା ହାଟ ସଉଦା ପ୍ରଭୃତି ଗପ ବହି ରହିଛି ତାଙ୍କର ଘାସ ପଶୁ ପ୍ରଭୃତି ଗପ ବେଶ୍ ମନଛୁଆଁ ଓ ଶିକ୍ଷଣୀୟ ପିଲାମାନେ ବନ୍ଦେ ଉତ୍କଳ ଜନନୀ କବିତାଟି ତୁମେ ଗାଉଥିବ ଏବଂ ଶୁଣିଥିବ ମଧ୍ୟ ଜାଣିଛ ଏ ଗୀତଟି କିଏ ଲେଖିଛନ୍ତି ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅଠରଶହ ଅଠାଅଶୀ ମସିହା ଡିସେମ୍ବର ନଅ ତାରିଖରେ କଟକର ଧୂଆଁପତ୍ରିଆ ଗଳି ବାଖ୍ରାବାଦରେ ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ ତାଙ୍କ ନାଁ ରହିଥିଲା ଲକ୍ଷ୍ମୀକାନ୍ତ ତାଙ୍କର ବାପା ଚୌଧୁରୀ ଭାଗବତ ପ୍ରସାଦ ଜଣେ ଓକିଲ ଥିଲେ ପିଲାଦିନେ ଲକ୍ଷ୍ମୀକାନ୍ତ ଖୁବ୍ ବୁଦ୍ଧିଆ ଏବଂ ଭଲ ଖେଳାଳି ମଧ୍ୟ ଥିଲେ ସେ ଲେଖିଥିବା ଗଳ୍ପଗୁଡ଼ିକ ମଧ୍ୟରେ ବୁଢ଼ାଶଙ୍କାରୀ ଖୁବ୍ ଭଲ ଗପ ତାଙ୍କର ବନ୍ଦେ ଉତ୍କଳ ଜନନୀ କବିତାଟି ଓଡ଼ିଶାର ରାଜ୍ୟ ସଙ୍ଗୀତ ରୂପେ ସ୍ଥାନ ପାଇଛି ହାସ୍ୟରସ ସାହିତ୍ୟ ରଚନାରେ ସେ ଖୁବ୍ ସୁନାମ ଅର୍ଜନ କରିଥିଲେ ଡଗର ନାମକ ପତ୍ରିକାର ସେ ଥିଲେ ଜଣେ ସୁଯୋଗ୍ୟ ସମ୍ପାଦକ ପିଲାମାନେ ଏଥର ଆସ ଜାଣିବା ଆଉ ଜଣେ ଗାଳ୍ପିକଙ୍କୁ ଆଦିବାସୀ ଜୀବନକୁ ନେଇ ଯେ ବେଶ୍ ସୁନ୍ଦର ଗପ ଏବଂ ଉପନ୍ୟାସ ସବୁ ଲେଖିଛନ୍ତି ସେ ହେଉଛନ୍ତି ଗୋପୀନାଥ ମହାନ୍ତି କଟକ ଜିଲ୍ଲାର ନାଗବାଲି ଗ୍ରାମରେ ଉଣେଇଶହ ଚଉଦ ମସିହାରେ ଜନ୍ମ ହୋଇଥିଲେ କଥାକାର ଗୋପୀନାଥ ମହାନ୍ତି ପିଲାଦିନେ ବହୁ ଦୁଃଖ କଷ୍ଟରେ ପାଠ ପଢ଼ି ସେ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ତାଙ୍କର ପରଜା ଅମୃତର ସନ୍ତାନ ହରିଜନ ଦାଦିବୁଢ଼ା ଦାନାପାଣି ମାଟିମଟାଳ ପ୍ରଭୃତି ଉପନ୍ୟାସ ଏବଂ ଘାସ ଫୁଲ ଉଡ଼ନ୍ତା ଖହି ଗଳ୍ପ ପୁସ୍ତକ ପ୍ରଭୃତି ଆମ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ ସେ ଅମୃତର ସନ୍ତାନ ପୁସ୍ତକ ପାଇଁ ପ୍ରଥମ ଓଡ଼ିଆ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ଓ ମାଟିମଟାଳ ପୁସ୍ତକ ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ ପିଲାଏ ସୁରେନ୍ଦ୍ର ମହାନ୍ତିଙ୍କ ନାଁ ତୁମେ ସବୁ ଶୁଣିଛ ସୁରେନ୍ଦ୍ର ମହାନ୍ତି ଜଣେ ଗାଳ୍ପିକ ସାମ୍ବାଦିକ ରାଜନୀତିକ ଥିଲେ ସେ ଉଣେଇଶହ କୋଡ଼ିଏ ମସିହାରେ କଟକ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାମ ଥିଲା ଲୋକନାଥ ମହାନ୍ତି ଓ ମାତା ସୁଶୀଳା ଦେବୀ ପିଲାଦିନରୁ ସେ ଲେଖାଲେଖି ପ୍ରତି ମନ ଦେଇଥିଲେ ତାଙ୍କ ଲିଖିତ ନୀଳଶୈଳ ଅନ୍ଧ ଦିଗନ୍ତ କୃଷ୍ଣାବେଣୀରେ ସନ୍ଧ୍ୟା ନୀଳାଦ୍ରି ବିଜୟ ଉପନ୍ୟାସ ଏବଂ କୃଷ୍ଣଚୂଡ଼ା ରୁଟି ଓ ଚନ୍ଦ୍ର ସବୁଜପତ୍ର ଓ ଧୂସର ଗୋଲାପ ପ୍ରଭୃତି ଗଳ୍ପ ପୁସ୍ତକ ଖୁବ୍ ଲୋକପ୍ରିୟ ଓ ଶିକ୍ଷଣୀୟ ଓଡ଼ିଆ ସାହିତ୍ୟରେ ଆଉ ଜଣେ ଜଣାଶୁଣା କଥାକାର ହେଉଛନ୍ତି ମନୋଜ ଦାସ ଉଣେଇଶହ ଚଉତିରିଶ ମସିହାରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ପିଲାଦିନରୁ ତାଙ୍କର ସାହିତ୍ୟ ପ୍ରତି ଶ୍ରଦ୍ଧା ରହିଥିଲା ଇଂରାଜୀରେ ଏମ୍ଏ ପାସ୍ କରି ସେ କଟକର ଖ୍ରୀଷ୍ଟ କଲେଜରେ ଅଧ୍ୟାପକ ହୋଇଥିଲେ ପରେ ସେ ଶ୍ରୀ ମା' ଓ ଶ୍ରୀ ଅରବିନ୍ଦଙ୍କ ଆଦର୍ଶକୁ ଭଲ ପାଇ ପଣ୍ଡିଚେରୀରେ ରହିଥିଲେ ସେ ଲେଖିଥିବା ବହିଗୁଡ଼ିକ ଭିତରେ ସମୁଦ୍ରର କ୍ଷୁଧା ଆରଣ୍ୟକ ଶେଷ ବସନ୍ତର ଚିଠି ଲକ୍ଷ୍ମୀର ଅଭିସାର ମନୋଜ ଦାସଙ୍କ କଥା ଓ କାହାଣୀ ମନୋଜ ପଞ୍ଚବିଂଶତି ପ୍ରଭୃତି ପ୍ରଧାନ ଆମ ଓଡ଼ିଆରେ ଆହୁରି ଅନେକ ଗଳ୍ପ ଲେଖକ ରହିଛନ୍ତି ବଡ଼ ହେଲେ ତୁମେ ସବୁ ସେମାନଙ୍କ ବିଷୟରେ ଅଧିକ ଜାଣିବ ଓ ତାଙ୍କର ବହି ପଢ଼ି ଜଣେ ଜଣେ ଭଲ ମଣିଷ ବି ହେବ ପିଲାଏ ତୁମ ସ୍କୁଲ ଛୁଟି ହେଲେ ଇଚ୍ଛା ହୁଏ ନା কুয়ারেটিক যাই বুলি বুলে আম আমশে তো অনেক জায়গা বুলবা পুরী কোণার্ক ধৌড়িগি খণ্ডগি এসব জায়গা তো তুমি মানে যাই তাছাড়া রঙ বেরঙ্গর চড়াই দেখা নিশ্চয় ভাল পাওয়া যায় চড়াই দেখা কোথা যাও নিশ্চয় উত্তরের তুমি কব চিলিকা। চিলিকার নড়বণ সেটিক শীত দিনরে বিদেশি পক্ষী মানে আসতে ଆଜି ଆସ ସେହି ଚିଲିକା ନଳବଣ ପକ୍ଷୀମାନଙ୍କ ସମ୍ପର୍କରେ କବିତାଟିଏ ଶୁଣିବା କବିତାଟିର ନାଁ ହେଲା ଅତିଥି ତମମାନଙ୍କ ପାଇଁ କବିତାଟିକୁ ଲେଖିଛନ୍ତି ଏବଂ ଆବୃତ୍ତି କରି ଶୁଣାଇଛନ୍ତି ଦିଲ୍ଲୀପ କୁମାର ସାହୁ ଶୀତ ଯେବେ ଆସେ ଚିଲିକା ପାଲଟେ ପକ୍ଷୀଙ୍କର ଚରା ଭୁଇଁ ଶୀତ ଯେବେ ଆସେ ଚିଲିକା ପାଲଟେ ପକ୍ଷୀଙ୍କର ଚରା ଭୁଇଁ ବିଦେଶୀ ଅତିଥି କଳରବରେ ତ ଚଉଦିଗ ଉଛୁଳୋଇ କାହିଁ କେତେ ଦୂର ଆସନ୍ତି ସେମାନେ କାହିଁ କେତେ ଦୂର ଆସନ୍ତି ସେମାନେ ନଳବଣ ଖୋଜି ଖୋଜି ବାଟକୁ କେମିତି ମନେ ରଖନ୍ତି ସେ ଯାଆନ୍ତିନି କାହିଁ ହଜି ଦିଗନ୍ତ ବିସ୍ତାରି ଚିଲିକା ଛାତିରେ ପକ୍ଷୀଙ୍କର ସେହି ଠାଣି ଦିଗନ୍ତ ବିସ୍ତାରି ଚିଲିକା ଛାତିରେ ପକ୍ଷୀଙ୍କର ସେହି ଠାଣି ଦେଶ ବିଦେଶର ଦେଖେଣାହାରୀଙ୍କ ମନ ନେଇଥାଏ କିଣି ସେଥିପାଇଁ ଯେବେ ଶୀତ ମାସ ଆସେ চিলিকাৰে ভিড ভাৰি সেইপাই যেবে শীত মাছ আছে চিলিকাৰে ভিড ভাৰি মাল ডা নলবায়ে দেখেহাৰীক ধৰি দল দল হৈ জাতি জাতি পক্ষী পাণিৰে খেলি খেৰ দল দল হৈ জাতি জাতি পক্ষী পাণিৰে খেৰী খেৰ ডংগা হেলে পাখ উ যাতি সবু দল দাসক উড়িবাংকৰ সবুত সুন্দৰ লাগে ভাস তাড়া তাঁর সবুত সুন্দর লাগে আখি যায়ে লাখি শেষ ভাগু দেখি মনরে আনন্দ জাগে শীত চালিগলে আরম্ভ হুই পক্ষী বাহুড়া বেল শীত চালগলে আরম্ভ হুই পক্ষী বাহুড়া বেল ঝুরই চিলিকা ঝুরে নড়বণ গিরিসম সময়ে কাল বিদেশর সেই পক্ষীপি চিলিকা জগতে খ্যাত ବିଦେଶର ସେହି ପକ୍ଷୀଙ୍କ ପାଇଁ କି ଚିଲିକା ଜଗତେ ଖ୍ୟାତ ପକ୍ଷୀ ନୁହଁନ୍ତି ସେ ଅତିଥି ଆମର ଆମ ପାଇଁ ଗର୍ବ ସେତ ଆମ ପାଇଁ ଗର୍ବ ସେତ ପିଲାଏ ଆମର ଏଇଠି ବାର ମାସରେ ତେର ପର୍ବ ଦୋଳପୂର୍ଣ୍ଣିମାରେ ଦୋଳ ମେଲଣ ଗହ୍ମା ପୂର୍ଣ୍ଣିମାରେ ରାକ୍ଷୀ ଆଉ କୁମାର ପୂର୍ଣ୍ଣିମାରେ ଝିଅମାନଙ୍କର ଜହ୍ନ ପୂଜା ଏସବୁ ଆମ ସଂସ୍କୃତି ଆମ ପରମ୍ପରା ଆଉ ଆମ ପରମ୍ପରାକୁ ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ହରି ପିଲାଏ ଏହିସବୁ ପୁନେଇ ପର୍ବକୁ ନେଇ ଶୁଣିବା କବିତା ମୋ ଗାଁ ଜହ୍ନରାତି କବିତାଟିକୁ ତମମାନଙ୍କ ପାଇଁ ଲେଖିଛନ୍ତି ଆଉ ଆବୃତ୍ତି କରି ଶୁଣାଇଛନ୍ତି ଦିଲ୍ଲୀପ କୁମାର ସାହୁ ଜୋଚ୍ଛନା ସାଉଁଳା ପୁନେଇ ରାତିରେ ମାଟିରୁ ଆକାଶ ହସେ ତୋଫା ଆଲୁଅରେ ଦିଗ ଚଉଦିଗ ସତୀ ସୁନ୍ଦର ଦିଶେ ଦୋଳ ପୁନେଇରେ ରାତିସାରା ହୁଏ ଦେଉଳରେ ଦୋଳ ଜାତ ଦୋଳ ପୁନେଇରେ ରାତିସାରା ହୁଏ ଦେଉଳରେ ଦୋଳ ଜାତ ଭାରି ଭଲ ଲାଗେ ଦୋଳ ମେଲଣରେ ହରିଶଙ୍କରଙ୍କ ଭେଟ ଚଇତି ପୁନେଇ ଜହ୍ନ ଯୋଛନାରେ ଚୋରା ଚୈତାଳି ମିଶି ଚଇତି ପୁନେଇ ଜହ୍ନ ଯୋଚନାରେ ଚୋରା ଚୈତାଳି ମିଶି ଅଜଣା ପୁଲକ କଅଁଳ ମନେମୋ ଅଜଣା ତେଜାଏନେସି ବୈଶାଖ ପୂର୍ଣ୍ଣିମା ଜହ୍ନର ଆଲୁଅ ବୁଦ୍ଧଙ୍କର ବାଣୀ ଘୋଷେ ବୈଶାଖ ପୂର୍ଣ୍ଣିମା ଜହ୍ନର ଆଲୁଅ ବୁଦ୍ଧଙ୍କର ବାଣୀ ଘୋଷେ ସତ୍ୟ ଅହିଂସାର ମହିମା ମଣ୍ଡିତ ଆଲୋକିତ ପଥ ହସେ ଜ୍ୟେଷ୍ଠ ମାସ ଶେଷ ପୁନେଇ ପରଶ ଜହ୍ନର ଯୋଚନା କହେ କାଳିଆ ସାନ୍ତ ଜରେ ଥର ହର ଖଇ ଫୁଟାତାତି ଦେହେ ଆଷାଢ଼ ପୂର୍ଣ୍ଣିମା ଜହ୍ନ ଆଲୁଅରେ ଗୁରୁଙ୍କର ବନ୍ଦାପନା ଆଷାଢ଼ ପୂର୍ଣ୍ଣିମା ଜହ୍ନ ଆଲୁଅରେ ଗୁରୁଙ୍କର ବନ୍ଦାପନା ଶ୍ରାବଣ ପୂର୍ଣ୍ଣିମା ଝୁଲଣ ଯାତରା ମନ ହୁଏ ଆନମନା କୁଆଁର ପୁନେଇ ଜହ୍ନରାତି ଗାଏ କୁଆଁର ପୁନେଇ ଗୀତ କୁଆଁର ପୁନେଇ ଜହ୍ନରାତି ଗାଏ କୁଆଁର ପୁନେଇ ଗୀତ ମନ ହୁଏ ଖାଲି ନାଚନ୍ତି ଝୁମନ୍ତି ମାଟି ସାଥେ ହୋଇ ମିତ ଇନ୍ଦୁ ପୁନେଇରେ ଜହ୍ନର ଆଲୁଅ ଶିଶିରରେ ହୁଏ ଭିଜା ଇନ୍ଦୁ ପୁନେଇରେ ଜହ୍ନର ଆଲୁଅ ଶିଶିରରେ ହୁଏ ଭିଜା କାର୍ତ୍ତିକ ପୁନେଇ ତୋଫା ଜହ୍ନରେ ତ ଡଙ୍ଗା ଭସେଇବା ମଜା ମଘୁ ସୁର ମାସ ପୁନେଇ ରାତିରେ ପଣ୍ଡୁ ଓସା କରେ ମା ମଘୁ ସୁର ମାସ ପୁନେଇ ରାତିରେ ପଣ୍ଡୁ ଓଷା କରେ ମା ପୁଷ ପୁନେଇର ପୁଷ ମଣ୍ଡା ପିଠା ଲାଗେ ଭାରି ଶୁଆ ଦିଆ ମାଘ ପୂର୍ଣ୍ଣିମା ତ ଅଗିରା ପୁନେଇ ମାଘ ପୂର୍ଣ୍ଣିମା ତ ଅଗିରା ପୁନେଇ ଗାଁ ମୁଣ୍ଡେ ଅଗି ଜଳେ ଶୀତ ଚାଲିଯାଏ ଫଗୁଣ ପରସ ରଙ୍ଗର ଅବିର ବୋଳେ ବାର ମାସ ବାର ପୁନେଇ ରାତିର କାହାଣୀ ତ ନୂଆ ନୂଆ ବାର ମାସ ବାର ପୁନେଇ ରାତିର କାହାଣୀ ତ ନୂଆ ନୂଆ ଆନନ୍ଦ ମୁଖର ସବୁ ଗାଁ ଗଣ୍ଡା ହରି ପିଲାଏ ମୁଣ୍ଡ ଉଠେଇ ଉପରକୁ ଚାହିଁଲେ ଆମକୁ ଆକାଶ ଦେଖାଯାଏ ସେହି ଆକାଶରେ ଆମେ ସୂର୍ଯ୍ୟ ଚନ୍ଦ୍ର ତାରା ଦେଖୁ ଛୋଟବେଳେ ମା ଆହ୍ନ ମାମୁଁ ଗୀତ ଗାଇ ଶୁଆଇ ଦିଅନ୍ତି ଆଉ ତାରାମେଳରେ ଜହ୍ନ କେଡ଼େ ସୁନ୍ଦର ଦିଶୁଥାଏ ନୀଳ ଆକାଶରେ ଆଜି ଆସ ଏଇ ସମ୍ପର୍କରେ ଶୁଣିବା କବିତା ଆକାଶ ତୁମମାନଙ୍କୁ କବିତାଟି ପଢ଼ି ଶୁଣେଇଛନ୍ତି ଦିଲୀପ କୁମାର ସାହୁ ଆକାଶ ଡାକୁଚି ହାତ ଠାରି ମୋତେ ମୋକଳେ ଖେଳିବୁ ଆରେ ଆକାଶ ଡାକୁଚି ହାତ ଠାରି ମୋତେ ମୋକଳେ ଖେଳିବୁ ଆରେ ଆ ମୁକୁଳା ଛାତିରେ ନାଚିବୁ କୁଦିବୁ ବଉଧରେ ବସି ଭାସିବୁ ଆ ମେଘ ରାଇଜକୁ ଦେଖିବୁ ତୁ ବୁଲି ବରସା କରିବ ତୋତେରେ ଗେଲ ମେଘ ରାଇଜକୁ ଦେଖିବୁ ତୁ ବୁଲି ବରସା କରିବ ତୋତେରେ ଗେଲ ଛାନିଆ ହେବୁନି ଗର ଜୀବ ଯେବେ ଘଡ଼ଘଡ଼ି ତାର ବଜାଇ ଢୋଲ ପୂର୍ବ ଆକାଶ ସରୁଜ ଉଇଁବେ ପୂର୍ବ ଆକାଶ ସୂରୁଜ ଉଇଁବେ ପଶ୍ଚିମରେ ଯିବେ ଘରକୁ ଫେରି ଏଠି ତୋତେ ଜମା ଖରା କାଟିବନି ଏଠି ତୋତେ ଜମା ଖରା କାଟିବନି ଦିଗ ଚଉଦିଗ ହେମାଳ ଭାରି ଖୁସି ମନେ ଏଠି ପକ୍ଷୀ ଉଡ଼ୁଥିବେ ମେଲିଦେଇ ତାଙ୍କ କଅଁଳ ଡେଣା ଖୁସି ମନେ ଏଠି ପକ୍ଷୀ ଉଡ଼ୁଥିବେ ମେଲିଦେଇ ତାଙ୍କ କଅଁଳ ଡେଣା ଏଇଠୁ ଦେଖିବୁ ମାଟି ମାକୁ ତ ସବୁ ଜିମା ଭରା ଫୁଲ ଅଗଣା ସଞ୍ଜ ନଇଁ ଗଲେ ଅନ୍ଧାର ସାଥିରେ ପାଦ ଗଣି ଗଣି ଆସିବ ରାତି ସଞ୍ଜ ନଈଗଲେ ଅନ୍ଧାର ସାଥିରେ ପାଦ ଗଣି ଗଣି ଆସିବ ରାତି ତାରା ଫୁଲ ସବୁ ମିଟି ମିଟି ହେବେ ଚକମକ କରି ରାତିର ଛାତି ତୁମ ରାଇଜରେ ସବୁଦିନ ସିନା ଦେଖାଯାଏ ନାହିଁ ରୂପେଲି ଜହ୍ନ ଏଠି କିନ୍ତୁନିତି ଦେଖିବୁ ଜହ୍ନକୁ ଯୋଚ୍ଛନାତା ନେବ কি তো বেড়ে বেড়ে এটি উল্কা খসতি বেড়েবেঠি উল্কা খসা দি খসই তারা তা খসিলে তো খন্ড প্রলয়রে ছার হেব দুনিয়া সারা তা খসলে খণ্ড প্রলয়রে ছার খার হব দুনিয়া সারা আকাশ কহিলা এত কথা মতে আকাশ কহিলা এতে কথা মতে যা উচ্ছন্ন মন তরতর হয়ে সজবাজ হলি

को स्कूल तमरा मोर सेंट जेवियर्स हाई स्कूल कटक तम स्कूल रे कोन कोन को को सब पढा हुए सोशल साइंस साइंस मैथमेटिक्स औ ओडिया इंग्लिश एसएसटी को तो बिषयटा तमको बेसी भल लागे मते सबटु बेसी एसएसटी भल लागे सकाळे केते बेले उठु जा सकाळो केबे केबे 7:30 ता केबे केबे 8 ता उठिले प्रथमे कोन करो उठले प्रथमे मिह गरिदिए गीत आउँदै पढिबसे त स्कुल गीत गाओ तम है गीत गाए त म के वर्ष है थियो इच्छा म आगे, आगे देखि के गाउँ समे मतेबी इच्छा घर त गीत गान्ति हि गान्ति म जे जे गान्ति

চাহাবাৰে মন চকাডো কু মিঘমা কো নিদা কু চাহাবাৰিয়ে মন চকাডো কো ভকৰে চৰি গলে ভক্তি ଆଶ୍ରୀ କରି ଯାର ନାମ ଭେଳାକୁ ସଦା ଶିବର ହୋଇଲେ ଅମର କୋଳେ ଧରିଛନ୍ତି ଗିରିବଳାକୁ ଗୁନ୍ଥିମାଳାକୁ ପିନ୍ଧି ଗଳାକୁ ନାମ ଜପୁ कला धु मेघमा निन्दे कलाब चकाडोला कु सत्य र श्री पति समुद्र कुमी तही रुजातले কমড়া কু দেবাসুর যেতে অমৃত বিবাদে মোহিনী হইলে দেবশারা কু রাহু হেলা কু ভে হেলা देव भोलाङ्कु मिघमणाकु निन्दे कलाकु चाहबारे मन चकडोलाकु प्रीतिया जु गरे कल्पबाट मुले माडी बसी छन्ती लक्ष्य स्थिराकु बिकैले अर्ण नेले जाति धर्म केही नखोजी कहा धर्म देख कला कु, ति सा भावे रुदानन्द कन्ठ मेलाको मृमाणको निन्दे चाह चाहे मन चका डोलाकु चहे मन चका चाह चहरे मन

म स्ल्रु आगे रियाज करे तापरे मु सइक्लिङ करे आउ खेले ठिक छु म पढिबस नटा छु पाठ पढिबस घर के पाठ पढाँदै म आई आई पढेदि भल जे जे गीत सिखाइदि आई पाठ पढबारे सामिष तमे जति छुटी दिन थाओ थामे निज कम निजे कन् सबै गरिप बिना मामा साहजर নিজ কাম মু পড়ি বসে পড়া সরিলা স্টি টেবল যে রক্ষা কথা দিয়ে ও মো সু পলিশ কে আর পাই ও হলিডে না তা পর দিনের যা রুটিন অনেক তা সজাড়ি बा बहुत बढिया कथा मामा तपाईँ कम्युछ मामार सहायता म यहाँ कि, कि मामा जे माम कम्यस्तो म खट सजा दिए मोटल के रखे तमे जेब घर तम भगे गीत त सिखुछ तपाईँको भुतसित खेला पाए ओ म चित भाए कि चित आ ଆଙ୍କିଛି ଆକ୍ରିକ୍ କଲରରେ ବହୁତ ସାରା ଚିତ୍ର ଆଙ୍କିଛି ମୁଁ ସିନେରୀ ଆଙ୍କିଛି ଜଗନ୍ନାଥଙ୍କ ମୂର୍ତ୍ତି ଆଙ୍କିଛି ଆଉ ମୁଁ ଗଣେଶଙ୍କୁ ଆଙ୍କିଛି ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କର ହଁ ଠାକୁରଙ୍କୁ କ'ଣ ମାଗ ଭଲ ବୁଦ୍ଧି ଆଉ ମାନେ ଗୀତରେ ଆଗକୁ ଜାଳିବ ବୋଲି ସେୟା ମାଗ ଠାକୁରଙ୍କୁ ନାଇଁ ହଉ ଆମକୁ ଆଉ ଗୋଟେ ଗୀତ ଗାଇକି ଶୁଣାଇଦେବ ହଁ ଶୁଣାଇଦିଅ ଆିରି তুম্ভশ্রী ভুজে কেরি কেরি আহে নীলগিরি তুসি চৌরা পাশে জগি বসি ধাউি বে কে তে যোগী তুসী চৌরা পাশে যোগী বসি ঢ্যাও পাতি যোগী ব্যগ্র চর্মপাতি স্তুতি করগ্র পাতি করুতি জপুছন্তি নাম সংখ্যা আহে নীলগি তুম্ব শ্রীভুজে ভুজে করি কেরি কেরি আহে নীলগি ब दण्ड देखि हलि तोष मात्र तेणु कली ग्रस देखी देखि हलि तोष ରେଣୁ ମାତ୍ର ତେଣୁ କଲି ଗ୍ରାସ କ୍ଷୀରି ଖେଚଡ଼ି ରେ ମନନପୁର କ୍ଷୀରି ଖେଚଡ଼ି ରେ ମନନପୁର ଟଙ୍କ ତୋରାଣୀ ରେ ମନ सो तूस आह तुम तुम्हसी भुजे दयाना केरी केरी आही लगी बहुत बढ़िया अनि मेस्तमे तत्ते सुंदर गीत गाउचत कोठी प्रतियोगिता रे भागो नै छ को कंपटीशन रे भागो नै छ मु स्कूल रो प्रतियोगिता रे भागो नै छी हेतला मो जगन्नाथ सेथे रे मु मेघमाला को मो जगन्नाथ कार्यक्रम गोटे हेथिला तब सेथे भागो नै थिला हां गीत गाईथिलि गीत गाईथिला को गीत गाईथिला मेघमाला को निंदे गला जो गाई के सुनेला गाईथिला

ହଉ ଅନିମିଷ ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା ତୁମକୁ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ ହଉ ପିଲେ ଆଜି ତ ସମୟ ହେଇଗଲାଣି ଆଜି ପାଇଁ ଶିଶୁ ସଂସାର ଏତିକି ପୁଣି ଅପେକ୍ଷା ରହିଲା ଆଗାମୀ ରବିବାରକୁ